ମୋ ପିଲାକୁ ମାରି ଦେଇଛି କହିଲା ଏକାଟରେ ନେଇ ପହଞ୍ଚାଇ ଦେବି ଏକାଟରେ ମୋ ଜୀବନ ନାହିଁ ସେଇ ସଜ ବର୍ଣ୍ଣ ମାରିଛି ସେଇ ଜଗା ମାରିଛି ମୋ ପିଲାକୁ ସେଇମାନେ ଆଣିକି ଦିଅନ୍ତୁ ମୋର ଆଉ କିଛି ନାହିଁ ଶତ୍ରୁତା ନାହିଁ ତାଙ୍କ ପାଖରେ କାମ କରୁଥିଲେ କିନ୍ତୁ ସିଏ ଏମିତି କଲରା ତାଙ୍କ ଜୀବନ ଯାହା ଖେଳିଲେ ତାଙ୍କ ନିଜ ଲୋକ ଶତ୍ରୁ ହେଇଗଲା ସେଇମାନେ ଦେଇଛନ୍ତି ଜୀବନ କାଲି ବୁଝେଇକି ଜାଣିଦେଲେ ଆମକୁ ଆସି ନଥାନ୍ତୁ ମୁଁ ଚାହେଁ ଜଗାକୁ ରଞ୍ଜଦାସ ବର୍ମାକୁ ପୁରା ଇନକ୍ୱାରି କରାଯାଉ ସେଇ ମୋ ପିଲା ଜଣେ ପିଲାକୁ ମାରିଛନ୍ତି ଜଗାକୁ ନାଇଁ କିଛି କରିପାରିଲି ସେ ନହିରେ ସେ ନହିରେ ଯାହା ବି ତଦନ୍ତ ହେଲା ନହିରେ ପାଇଲେନି କାଲି ଯେମିତି ଆମେ ଏତଲା ଦେଇକି ଆସିଲୁ ତାପରେ ଏଗାରଟାରେ ଆମେ ଘରକୁ ଯାଇଛୁ ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା କହିଲେ ଏଗାରଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ ଏଗାରଟା ସୁଦ୍ଧା ଯଦି ପହଞ୍ଚିବାର ଥିଲା ସଦର ଥାନାରେ ଥିଲେ ସେ ମିଟିଂରେ ସଦର ଥାନାରେ ଥିଲେ ସନ୍ଧ୍ୟାରେ ତ ସେ ଏମିତି ବୁଝେଇକି ଆମକୁ ଛାଡ଼ିଦେଲେ କି ଯାଅ ଏଗାରଟାରେ ତମ ପିଲାକୁ ଦେଇଦେବେ ମୋ ଉପରେ ଭରସା ରଖ ତମର ମୋ ଉପରେ ଭରସା ଅଛି ଭରସାର ବିଶ୍ୱାସଟା ହଉଛି ଏଇଆ ସେ ଏମିତି ସଞ୍ଜୟ ଦାସ ବର୍ମା ଥିଲେ ଆଉ ତାଙ୍କ ସହ ସବୁ ଲୋକ ଥିଲେ ତାଙ୍କର ମୁଁ କହିଲି ମୋ ଜୀବନକୁ ଦେଇଦିଅ ଆପଣଙ୍କ ପାଖରେ ଚାକିରି କରିଥିଲେ ସେ କହିଲେ ସେ ମରିନାହାନ୍ତି ଅଛନ୍ତି ମୁଁ ଏଗାରଟା ସୁଦ୍ଧା ନେଇକି ଦେଇଦେବି କିନ୍ତୁ ଦେଲେନି ଦଣ୍ଡ ମିଳିବା ଦରକାର କାରଣ ମୋ ସ୍ୱାମୀର ଜୀବନ ଯାଇଛି କାଲି କେତେ ଜଣଙ୍କର ଯିବ ଏମିତି ତ ଉଡେଇ ଦେବେ ନା ନାୟ ଦରକାର ଆମର ନାୟ ଦରକାର ଦରକାର କୋଉ ଜେଡେ ସେ ଜଗା ମରିବା ଦରକାର ଏଇ ଜଗା ମରିବା ଦରକାର ଶତ୍ରୁତା କିଛି ନାହିଁ ସେ ପଲିଟିକାଲ ଲିଗାଲିରେ ନେଇକି ତାକୁ ମାରି ଦେଇଛନ୍ତି ମୁଁ ଜାଣିନି ମୋ ପିଲାକୁ ମାରିଦେଲେ।